ଦୁଇ ଜଣ ପୁଅ ପିଲା ଆପଣଙ୍କର ଝିଅ ପିଲା ଏ ତିନି ଜଣ ଏଇଠି ଖେଳୁଥିଲେ ଜେସିପି ମେସିନ କୋଉଠି ଥିଲା ସେପଟକୁ ଥିଲା ସେପଟକୁ ଥିଲା ଠିଆ ହେଇଥିଲା ଯାଉନଥିଲା ନାଇଁ ଥୁଆ ହେଇଥିଲା ଥୁଆ ହେଇଥିଲା ଟ୍ରାକ୍ଟର ଚାରିଟା ଭିତରେ ଥୁଆ ହେଇଥିଲା ଏପଟେ ଚାରିଟା ଟ୍ରାକ୍ଟର ସେ ସବୁ ସେମିତି ଥିଲା ଏଇଟା କେତେ ବଡ଼ ହେଲା ଯୋଉ ପିଲା ପୁଅ ପିଲା ଦିଟା ବସିଥିଲେ ସେ ତିନି ଜଣ ବସିଥିବା ଆପଣ ଦେଖିଥିଲେ ପିଲା କହୁଛନ୍ତି ସେ ଖେଳୁଥିଲେ ଶୁଣିଲେ ଆପଣ ଦେଖିଛନ୍ତି କିଏ ଦେଖିଛନ୍ତି ସେ ଯିଏ ଦେଖିଛନ୍ତି ସେ କହିଲେ ଆମକୁ ଆମେ ତାଙ୍କୁ ପାଇବା କି ସେ ଯିଏ କହିଲେ ଦେଖିଛନ୍ତି ବୋଲି ତାକୁ ଆମେ ପାଇବା କି ଗୋଟେ ପଠେଇ ଦିଅନ୍ତୁ ଆମେ କଥା ହଉଥିବା ତାକୁ ଡକେଇ ଦିଅନ୍ତୁ ସେ କହିଲେ ସେ ଜେସିପି ପାଖରେ ଖେଳୁଥିଲେ ତିନିଟା ପିଲା ଜେସିପି ପଛରେ ଦେଖନ୍ତୁ ସେ କଥା କହୁଛି ଏତିକି ତାପରେ ଏଠି ଖେଳିଛନ୍ତି ପିଲା ବି କହିଛି ସେ ପିଲା ଯିଏ ଖେଳୁଥିଲେ ତାକୁ ପଚାରିଲୁ ସେ କହିଲା ହଁ ଆମେ କାମିନାମିନରେ ଖେଳୁଥିଲୁ ତାପରେ ଯାଇକି ଜେସିପି ପାଖରେ ଖେଳିଲୁ ସେଠି ଖେଳି ସାରିକି ତାପରେ ପୁଣି ଆସିକି କାମିନାମିନରେ ବସିକି ଏଠି ଖେଳିଲୁ ସେ କଥା କହୁଛି ଆମେ ସେଥିପାଇଁ ଶାନ୍ତରେ ଟିକେ କଥା ହେବା ବୋଲୁଛି ଆପଣ ଦେଖନ୍ତୁ ଜଣେ କହିଦେବ ଆପଣ ଦୁଇଟା କଥା କହିଦେଲେଣି ନାଇଁ ସେ ଗୋଟେ କଥା ନାଇଁ ସେ ଗୋଟେ କଥା କିନ୍ତୁ ଦୁଇଟା ମୁଁ କହିଲି ଜେସିପି ପାଖରେ ଖେଳୁଥିଲେ କି ପ୍ରଥମରେ ଆପଣ ନାଇଁ ବୋଲି କହିଲେ ଏଠି ଖେଳୁଥିଲେ ବୋଲି ଆଗ ପ୍ରଥମେ ଏଠି ଖେଳୁଥିଲେ ବାସ୍ ଏଠି ଖେଳୁଥିଲେ ତାପରେ ଜେସିପି ପଛପଟେ ଯାଇ ଖେଳିଲେ ତାପରେ ଏଠିକି ବି ତାପରେ ଏଠିକି ଆସି ଖେଳିଲେ ଠିକ୍ ବୁଝିହେଲା ଏତିକି ତ ଠିକ୍ ଏଇଟା କିଏ ଦେଖିଛି ହଁ ସେ ଝିଅଟେ ଯାଉଥିଲା ପାଣି ପାଇଁ ସେ ଦେଖିଛି ସେ ନଳକୂପରୁ ପାଣି ପାଇଁ ଆମେ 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 ତାକୁ ଡାକି ପାରିବା ଆଜ୍ଞା ଏଇଟା ଆପଣଙ୍କର ସବୁ ଲାଭ ହବ ଜାଣିକରି କ୍ଷତି କିଛି ହବନି ଡକେଇ ଦେବେ ଟିକେ ଡକେଇ ଦିଅନ୍ତୁ ଆପଣ ଆମେ କଥା ହଉଥିବା ମାଧବ ଝିଅ ଯିବ ଆଚ୍ଛା କାହାକୁ ପଠେଇ ଦଉନ୍ ତମ ଗାଁ ଲୋକ ନିଜେ ଗଲେ ହବ କି କାହାକୁ ଗୋଟେ କହିଦେବ କାଗଜରେ ଟିକେ ନୋଟ୍ କରିବ ଆରେ ଭାଇ ନହେଲେ ତ ନାଇଁ ହଉ ଆସନ୍ତୁ ଆସନ୍ତୁ ସିଏ ଯେତିକି କହିପାରିବ ଯେତିକି ଦେଖି ସେତିକି କହିବ କହିବ ବାଧ୍ୟ ଅଛି ନା କ'ଣ ନାଇଁ ସେ କହିଛି ପୋଲିସ ଆଗରେ ବି କହିଛି କହିବ ନାଇଁ ଆଜ୍ଞା ନାଇଁ ମୁଁ ଗାଁରେ ଅଟୋ ରଖୁଛି ଆଉ ସମସ୍ତଙ୍କର ଭଡ଼ା କରିବି ଆଜ୍ଞା ଅଟୋ ଭଡ଼ା ନାଇଁ କଳି ଝଗଡ଼ା ଆଉ ସେମିତି ଏବେ ପିଲାକୁ ଯିଏ ମାରିଲା ମୁଁ ଟିକେ ତାକୁ ପରିଚୟ ଦିଏ ତା ସାଥିରେ ଟିକେ ପାଟିତୁଣ୍ଡ କରେ ଆଉ ନହେଲେ ମାଡ଼ଗଡ଼ କଳି ଝଗଡ଼ା କିଏ ଅଟୋ ରିକ୍ସା ଆଜ୍ଞା ଗ୍ୟାରେଜ୍ ପାସେଞ୍ଜର ହି ହାଜ୍ ନୋ ଏନିମିଟି ୱିଥ୍ ଏନିବଡି ଇନ୍ ଦି ଭିଲେଜ୍ କିଏ ମାରିଲା ବୋଲି ଭାବୁଛନ୍ତି ଆପଣ ଏଠୁ ଉଠେଇକି ନେଇଗଲା ଗୋଟେ ପିଲା ବୋଲି ସେ କହୁଛି ଆଜ୍ଞା ତାପରେ ଆଜ୍ଞା କିଏ ଉଠେଇ ନେଇଗଲା ଶୁଭ ମାମୁଁ ବୋଲି କହୁଛି ଯିଏ ଯେଉଁ ପୁଅଟାକୁ ପଚାରିଲୁ ଶୁଭ ମାମୁଁ ଉଠେଇକି ନେଇଗଲା ବୋଲି ସେ କହୁଛି ତାପରେ ଏଥିରେ ବାବୁଲ ନାୟକ ଆମକୁ ବହୁତ ଟର୍ଚର୍ କରିଛନ୍ତି ବହୁତ ହଇରାଣ ହରକତ କରିଛନ୍ତି ଆଉ ଥାନାକୁ ବି ଧରିକି ପ୍ରେସରାଇଜ୍ କରିଛନ୍ତି ଆମ କେସ୍ଟାକୁ ଆଉ ଗାଁରେ ବି ହାଇକୋର୍ଟ କଲୁ ଗାଁ ବସିକି ଆମକୁ ବି ଜବରଦସ୍ତି କଲେ କାହିଁକି ତୁମେ ହାଇକୋର୍ଟ କଲେ ତୁମକୁ କେସ୍ କହିଲା ଗାଁ ତୁମ କଥା କିଛି ବୁଝିବନି ଏମିତି ବିଭିନ୍ନ ପ୍ରକାର ସବୁ କଥା କହିଛନ୍ତି ଆଜ୍ଞା ଗାଁଟା ସାରା ନାଇଁ ସେ ବାବୁଲ ନାୟକ ଆଜ୍ଞା ଯାହାର ଜେସିବି ଥିଲା ଯାହାର ଟ୍ରାକ୍ଟର ଥିଲା ସେ ଆମକୁ ବହୁତ ପ୍ରେସର ଆଜି କରୁଛନ୍ତି ଆଜ୍ଞା ଆପଣ କେତେ ଭାଇ ଆମେ ପାଞ୍ଚ ଭାଇ ଆଜ୍ଞା ମୁଁ ସାନ ସମ୍ପର୍କ ଭଲ ଆମେ ଏଠି ଦୁଇ ଭାଇ ରହୁଥିଲୁ ସେଇ ଘରଟା ମୋର ତା ପାଖରେ ବଖରେ ବଖରେ ଘର କରିଛୁ ତା ପାଖ ଘରଟା ତାକୁ ସଦା ଭଡ଼ା କଲେ ସେ ଗାଁ ଛାଡ଼ିକି ପଳେଇଲା ଆଜ୍ଞା ସେ ବାହାରେ ଯାଇକି ନୟାଗଡ଼ ଭଡ଼ା କରିକି ରହିଛି ସେ ଟିଚର୍ ଅଛି ଆଉ ତିନି ଭାଇ ସେପଟେ ଗୋଟେ ଭାଇ ଆପଣ ସେପଟେ ଦୁଇ ଭାଇ ରହୁଛନ୍ତି ସବୁ ଅଲଗା ଅଲଗା ରହୁଛି ଆମକୁ କେବଳ ନେଇଛନ୍ତି ଆମ ଘର ଆସିକି ତିନି ତିନି ଥର ଖୋଜିଛନ୍ତି ଆଉ କହିଲେ ତମେ ସବୁ ପାଇଲ ତମେ କେସ୍ ଦେଇଛ ତମେ ମାରିଛ ଆମକୁ ନେଇକି ମିଥ୍ୟା ଅନୁସନ୍ଧାନରେ ଆମକୁ ପରୀକ୍ଷା କରିଛନ୍ତି ବହୁତ ଆମକୁ ଟକ୍ଚର କରିକି ଆମକୁ ବହୁତ ହଇରାଣ ହରକତ କରିଛନ୍ତି ଆମେ ସତ କହୁଛୁ କି ମିଛ କହୁଛୁ
बहुत कथा आम पिला खाइन मसे भी खाइन पिला किंतु आमको ता भितर 12 दिन भी नहीं बार गोटे साध तार पड़िया कथा आमको नहीं सकाल नहीं गले रात बारटे आज छाड़े आज से सब सारी पचार मत जी दरकार मुझे पचार जी दरकार पचार दिव सब सी जो लोकटा तुम कहला केते बड़ जे इटी बसती वाटा देखिया से सप्तम अष्टम पढ़ी झीटा सप्तम अष्टम पढ़ू आज्ञा तार ना कागज कलम ठीक माधव बाबू रे झियो माधव बाबू कृष्णा प्रिय प्रधान कृष्णा प्रिय प्रधान कृष्ण प्रिय प्रधान आज्ञा कृष्ण प्रिय प्रधान ता बापा ना माधव प्रधान माधव ये से तीन जन को बसि के देखी अच्छा सी कौन कहला तुम से कहला से खेलुले मुझे पाँच गली पाँच धरिक आसली सी खेलुले ये पचरे से खेलता सी देखी से गला पाँच धरिक पलि आसा से बोतल कहला कि पहले खेलुले सी हाँ पूरा कहली किए नबार से कह अच्छा तुम्हें जिते बार देख ला कि तुम स्त्री देखिले ना आउ क्या पचार ल हाँ टोटाल सैटा जाक पचारपट सैटा नुआ साई पचारु राउतरापुर भी पचारु गाँ सब किए देखी नहीं जीवा झील को झील नबाटा कहीं कहना खेलुला झीला बस देखी नदी कि देखी धारणा भय तो देखी कह जो भय जो कहना बोली भावुंट जेहेतु आपनकु भी भयभीत करउछन्छ से हमको तो बाड़ी टेका पथर मारिके हमको घर उबिताड त गले आया से त हला से त पचारुछि इटा मारछन जेहेतु आपनकु भयभीत से करउछन्छ तो निश्चित भाबरे अन्यमकु भी भयभीत करथिबे हां आइ आपन जो रिपोर्टि देले का ना देले सेथरे मिसिंग रिपोर्ट हम देथिला आ के नै गला बली देइ नथिले एरे केते बेले देथिले रिपोर्ट दु दिन हजिला 14/7/2020 को समय जगन्नाथ मंदिर सदर पीएस टाउन नु नहीं हला अच्छा से जो रिपोर्ट ता लिखिले ताको आपन गो नकल देले दै छन कोठी हो छ एटा घरे हो छ सर ओडे कॉपी दे पर आनन त यहाँ से कोठी हो छ घरडा कोठी हो छ काम जाके जोगिया बोले रहछ सही हो छ कॉपी टानी भयो पछि त मोबाइल बाइक रे देके आनि कि नमस्कार स्थानीय लोक कह कि दरकार अस्त्र कि नुह जो दिखाई नकल नहीं आम तो कत समय भर तुम आस बंगला देखा अच्छा तमे रिपोर्ट दला परे केते दिन परे पुलिस गां को आसीला सेई दिन रात्री आसीले सेई दिन रात्री आसी आज्ञा तमको पचारले हैं मु नथिले मु खोजिया जाय छली बालुवा त
तुम स्त्री को पचारे पचारे अच्छा से जो देखी बाबू तीन जन खेलुवा किए आज जदि किए देखी पचारे जो दिन बार दिन जलु नहीं गले थाना को तापर दिन जन देह लगला से तार आत्मा सीए कहला ये ये खेलु मो साथी आत्मा टा कहला जो लेडीज देह लगला तापर ठू आम से पचारू समस्त से झीटा कहला हाँ मुझे देखी दीटा से खेलु पूर्व कहीं कही ना आज आमको अच्छा छाड़ ये जो आई जी बाबू आसिले से गाँव को आई जी विजिलेंस जो दिन आसिले विजिलेंस नहीं ये जो क्राइम ब्रांच आई जी आग आसते आज जन तापरे अरुण पत्र जो सेकंड रहला क्राइम एबे 4 5 दिन होबा 4 5 दिन आइटे आइसले आ गे स्पॉट देखिले हम घर देखिले घर खोली के देखैलु अच्छा से दिन से थिला भितरे अपन नथिले त से मु आसिले हम जाइथिन लाड जे काम थिले आसि मु पचारले कोन अपन से बात्रा बाबू गाँव रे थिला बेले तम कहीं पुराने तम विरोध में तो अभियोग अच्छे तम कहीं पुराने डेली आस हम तो जो जो कि अपन रहले एबे कहू छ डेली आइछन तापर दिन नै ना कोनो जान छ आसीवार खाली आसीवार हम जान छ खाली गाव बस सेरे कोनो डेली बोली कर कांगु खाली आसी आ गाव लोके के कहि परबे 28 तारिख रे आइछले खाली आइछले आ केबे आइछले 2 तारिख रे आसी हम गाव तो हम जोग्य बोले रहू सेठी जाइले 2 तारिख रे आइछले सेठी की जाइछले नै इठी के आइछले बोली के गाव जानि छ अरे संग्रह ना हम गांव को आइस्ते लेके जानबो नहीं और बहुत सारे इधर ये सेन को डेली अदर पब्लिक एसपी को हम पचार में आईजी को तो हम मेन है कि जो मु आईजी को कथा बाबू बोथरा साहब के दिन सिविल साहब के थारे सारा इधर बुझियो को बाकी रहला खाली सारा फोटो मु सोनी टू द बात अरे भाई सब कुछ और बता जी घंटे के पुलिस पकड़े कि जी सुनी छथि बिन पछाली आमे सुनी छु डेली आउ छथि बिन कहले आपण हला 2 तारिख रे ताको गाम जाई छले बिन कहउछथि 2 तारिख रे आइ छले बिन कहउछथि ओनली काली बिन काली 4 तारिख अ ए जो मिसिंग रिपोर्ट दिया हला आ जो स्केलेटन मिलला के दिन जाई छ स्केलेटन मिला 23 तारीख रे मिसिंग रिपोर्ट देथले तो 9 दिन 10 दिन ने 9 10 दिन पानी भीतर थिला ना से पोखर बुडा बुडा रे तो पाए पाए तला बस्तरी से जोर बस तो अच्छा जदी सा भीतर पकई दिया जाए डेड बॉडी हो पानी रे पकई दिया जाए किछे समय तळे रहबो तापर तो ऊपर उठो एवं पानी रे थिले तो डिकम्पोजिशन देरी हबो हैं डिकम्पोज पूरा केन देई जितला यू आर राइट से बस्ता भीतर आउ किछ बाहला कि खाली
ବଡିର ଡିଫରେଣ୍ଟ ପାର୍ଟ ବଡିର ଡିଫରେଣ୍ଟ ପାର୍ଟ ଗୁଡ଼ା ମାଂସ ତା ବାହାରେ ଅଧିକା କିଛି ମିଳିଲା କି ନା ଡିଏନ୍ଏ ଟେଷ୍ଟ ହେଇଛି ରକ୍ତ ମାଂସ ଚମଡ଼ା କିଛି ନଥିଲା ରକ୍ତ ମାଂସ ଚମଡ଼ା କିଛି ନଥିଲା କେବଳ ହାଡ଼ ଖପୁଟା ଥିଲା ତା ସାର୍ଟ ଥିଲା ଠିକ୍ ଠିକ୍ ତମେ ରିପୋର୍ଟ ଦେଇ ସାରିଲା ପରେ ଜାଣିନଥିଲ କିଛି ବୋଲିକରି ଖୋଜୁଥିଲ ଖୋଜୁଥିଲ ନା କାହାରି ଦେଇନଥିଲ ଆଚ୍ଛା ତମେ ବର୍ତ୍ତମାନ କାହାକୁ ସନ୍ଦେହ କରୁଛ ସନ୍ଦେହ ସେ ବାବୁଲି ନାୟକକୁ ସନ୍ଦେହ କରୁଛ ବାବୁଲି ନାୟକ ଆଜ୍ଞା ଆଚ୍ଛା ବାବୁଲି ନାୟକକୁ ସନ୍ଦେହ କେବେଠୁ କଲ ଏଇଟା ମିଳି ସାରିଲା ପରେ କି ତା ଆଗରୁ ଯେବେଠୁ ସିଏ ଆମକୁ ସଦା ବଗା କଲା ଗାଁରେ ମିଟିଂ ବସେଇକି ଠିକ୍ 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 ଯେଉଁଦିନ ତମକୁ ଧମକି ଦିଆଗଲା ତ ସେଥିରୁ ସନ୍ଦେହ କରିବା ସାଧାରଣ କଥା ମିଟିଂରେ ସେ କହିଲେ କି ଆମେ ତାପରେ ଏଠି ଏଠି ରହିଛୁ ପୋଲିସ ଶୁଣିଲେନି ବୋଲି ଆମେ ହାଇକୋର୍ଟ ଗଲୁ ସେ ଆଜ୍ଞା ମିଟିଂରେ ଆମକୁ ଧମକେଇଲେ କି ତମକୁ କେସ୍ କହିଲା ହାଇକୋର୍ଟ କରିବେ ତମେ କାହିଁକି ହାଇକୋର୍ଟ ମା ଶୁଣ ତମେ ଡରିବାର କିଛି ନାହିଁ ଆଜ୍ଞା ହାଇକୋର୍ଟ ବି ଅର୍ଡର ଦେଇଛି ତମର ସୁରକ୍ଷା ପାଇଁ ପୋଲିସ ଏଠି ଥିବେ ଏବଂ ମୁଁ ତ ଭାବୁଛି ହାଇକୋର୍ଟକୁ ଅମାନ୍ୟ କରିକିରି ତମ ସୁରକ୍ଷା ଉପରେ କିଛି ଆଞ୍ଚ ଆସିବ ଅବଶ୍ୟ ଅବଶ୍ୟ ଅସମ୍ଭବ କିଛି ନୁହେଁ ବୁଝିଲେ ଆଜି ପାଞ୍ଚ ହେଲା ତିନି ତାରିଖ ଦିନ ଯେ ଏ ଯୋଉ ଆଇଜି ଆସିଛନ୍ତି ତମେ ଶୀଘ୍ର ଦୋଷୀକୁ ବାହାର କର ଆଉ ଗିରଫ କର ବୋଲି ତ କିଛି ତ ବିଶ୍ୱାସ ଆସିବ ତାପରେ ଫେର ସେ ଯଦି ହାଇକୋର୍ଟ ମିଛ କହୁଛି କି ଭୁଲ କହୁଛି ଫେର ଆମର ଅବିଶ୍ୱାସ ଫେର ହବ ସତରା ମିଛ ନାଇଁ ଏଇଟା ହୃଦବୋଧ ହଉଛି ନା ମତେ ଖାଲି ଆଜ୍ଞା ବୋଲି କହୁଛନ୍ତି ଆମେ କିଛି ଦିନ ତ ଦେଖିବା ଦୁଇ ଚାରି ଦିନ ହେଲା ଆଉ ହାଇକୋର୍ଟକୁ ଅବିଶ୍ୱାସ କଲେ ତା ଉପରେ ଖାଲି ଦିଲ୍ଲୀ ସୁପ୍ରିମ କୋର୍ଟ ହେଲା ଡାକ୍ତର ମନା କରିଛି ମୁଁ ତାପରେ ଦେଇକିରି ପଳେଇବି ଆପଣ ଦୟାକରି ମୋ ପାଖକୁ ଗୋଟେ 80 ବର୍ଷ ହେଲା ଡାକ୍ତର ମନା କରୁଛି ସମସ୍ତେ ମନା କରୁଛି ଫେର ମୋ ଟିକେ ସବୁ ଯାକ ପାଖକୁ ରହିଲା ସବୁ ଦେଖିଛି ଆଜ୍ଞା ୟାର୍ଲିଅର ଅର୍ଡର ଥିଲା ଯେ ତାଙ୍କୁ ସୁରକ୍ଷା ଦେବା ପାଇଁ କିନ୍ତୁ ହାଇକୋର୍ଟଙ୍କର ଯୋଉ ୟାର୍ଲିଅର ଅର୍ଡରରେ ତାଙ୍କୁ ସୁରକ୍ଷା ଦେବା ପାଇଁ ଥିଲା ସୁରକ୍ଷା ଦେଇପାରିଲେ ତାଙ୍କୁ ବାଡ଼େଇଲା ପରେ ଇଏ 15 ଦିନ ଏମ୍ସ ରହିକି ଆସିଲା ତା ମୁଣ୍ଡ ଦେଖନ୍ତୁ ଫାଟିଛି ବାହାର ଗାଁରେ ଅଛନ୍ତି ପରେ ଅଛନ୍ତି ଆମେ ତାଙ୍କୁ ଧରିକି ଯାଉ।